ବିରଜା ମନ୍ଦିର ରାସ୍ତା। ପଳେଇଲନି ନହେଲେ ସେ ସାଇଡରେ ଆସିକି କାଟିକି ନା ଯାଇହବନି। ନା ଗାଡ଼ି ତ ଯାଉଛି ଯଦି ସାହସ ନ ହେଉଛି ତାହେଲେ ରିଟର୍ନ କରିଦିଅ କାହିଁ ପଛ। ହଁ ଇଏ ବା ବିରଜା ମନ୍ଦିର ଲୋକେସନ ପକେଇଛନ୍ତି କିନ୍ତୁ ଦେଖିଲା ବେଳକୁ ଏଇଠୁ ଏତିକ କାମ କରୁନାହାନ୍ତି। ରାତିରେ ବସ୍ ଗୁଡ଼ା ଆସିକି ହଇରାଣ ହେଉଛନ୍ତି। ଛୁଆ ରିଭର୍ସରେ ସବୁ ଯାଉଛନ୍ତି। ଦେଖ ଏଠି ପରିସ୍ଥିତି କେମିତି ଚାଲିଛି ଯାଜପୁର ଟାଉନ ମ୍ୟୁନିସିପାଲିଟିରେ।